ଆର୍ଟିକିଲ ଲଢେଇ ବିଜେଡିର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଦଳର ନେତୃତ୍ୱକୁ ଆର୍ଟିକିଲ ମାଧ୍ୟମରେ ଆଟାକ୍ କରିଥିବା ବେଳେ ସୌମ୍ୟଙ୍କୁ ଏବେ କାଉଣ୍ଟର ଆଟାକ୍ କରାଯାଇଛି ଆର୍ଟିକିଲରେ। ଦୈନିକ ସମ୍ବାଦପତ୍ର ସକାଳରେ ମୁଖା ତଳର ମୁହଁ ଶୀର୍ଷକ ଲେଖାରେ ସୌମ୍ୟଙ୍କୁ କରାଯାଇଛି ଷଣ୍ଡୁଆସୀ ଆକ୍ରମଣ। ହେଲେ ଏହି ସମ୍ବାଦପତ୍ର ମାଧ୍ୟମରେ ସୌମ୍ୟଙ୍କୁ ଆକ୍ରମଣ କରାଯାଇଥିବା ବେଳେ ଲେଖକ କିନ୍ତୁ ଛଦ୍ମନାମରେ ରହିଛନ୍ତି। ଆଉ ଏ ଲେଖା ପ୍ରଥମ ସ୍ତମ୍ଭ ହୋଇଥିବା ବେଳେ ଏହା ଅଷ୍ଟବକ୍ର ନାଁରେ ଉଲ୍ଲେଖ ହୋଇଛି, ଯାହାକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। ଏହି ଅଷ୍ଟବକ୍ର କିଏ? ମାଟି ପାର୍ଟି ବୃତ୍ତି ବନାମ ମାଟି ପାର୍ଟି ମିଛ, ବ୍ୟକ୍ତିଗତ ସ୍ୱାର୍ଥ ଆଗରେ ସୌମ୍ୟରଞ୍ଜନଙ୍କୁ ସିଧା ସିଧା ଆକ୍ରମଣ। ଗଣମାଧ୍ୟମରେ ବିଜେଡି ନେତାମାନେ ସୌମ୍ୟଙ୍କୁ ସିଧା ସିଧା ଆଟାକ୍ କରିପାରୁନଥିବା ବେଳେ ଏବେ ଗଣମାଧ୍ୟମର ସାହାରା ନେଇଛି କି ବିଜେଡି, ଏହାକୁ ନେଇ ଏବେ ରାଜନୈତିକ ମହଲରେ ବଡ଼ ପ୍ରଶ୍ନ। ପୂର୍ବରୁ ବିଜେଡିର ଅନେକ ନେତା ଆର୍ଟିକିଲ ମାଧ୍ୟମରେ ବିଜେଡି ଭିତରେ ବୋମା ଫୁଟାଇଥିବା ବେଳେ ସୌମ୍ୟଙ୍କ ପାଇଁ କ'ଣ ନୂଆ ଷ୍ଟ୍ରାଟେଜି କି, ଏହାକୁ ନେଇ ଉଠିଛି ପ୍ରଶ୍ନ। ବିଜେଡିର ଏହି ହେଭିୱେଟ୍ ସୌମ୍ୟଙ୍କୁ ଆଟାକ୍ କରିବା ପାଇଁ ତାଙ୍କ ଶ୍ୱଶୁର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଏକଥା ଯେଉଁ ମନ୍ତବ୍ୟ ଦେଇଥିଲେ ଏକଥା କହି କରାଯାଇଛି ସମାଲୋଚନା। ଯେଉଁ ବ୍ୟକ୍ତି ଗୋଟିଏ କୋଠରୀ ମଧ୍ୟରେ ସ୍ଥିର ଭାବରେ ବସିପାରୁନାହିଁ, ଘଡ଼ିକି ଘଡ଼ି ଚୌକିର ମୁହଁ ବଦଳାଇଛି, ସେ ଜୀବନରେ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବ ନାହିଁ। ନିଜ ସ୍ୱାର୍ଥ ଲାଗି ଆପଣାର ଲୋକଙ୍କୁ ବି ପର କରିବାରେ ସେମାନଙ୍କୁ ମୁହୂର୍ତ୍ତଟିଏ ଲାଗେନି। ଗରିବ ଚିଟ୍ଫଣ୍ଡ ଜମାକାରୀଙ୍କ ବିଶ୍ୱାସକୁ ଭାଙ୍ଗି ଚାଷୀଙ୍କ ପ୍ରେଷ୍ଟିଜ୍ ପ୍ରାଇସ୍ ପେନ୍ସନ୍କୁ ସିଡ଼ି କରି କ୍ଷମତାର ଅଳିନ୍ଦର ନିକଟବର୍ତ୍ତୀ ହେବା ବା ରାଜନୈତିକ ସ୍ୱାର୍ଥ ହାସଲ କରିବା ସେମାନଙ୍କ ପାଇଁ ଅତି ସାଧାରଣ କଥା। ରାଜନୀତି ଓ ନିଜ ପ୍ରତିପତ୍ତି ଲାଗି କିଛି ସମ୍ବାଦପତ୍ରର ସମ୍ପାଦକ ଗଣମାଧ୍ୟମକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ଆଉ ମାଟି ପାର୍ଟି ବୃତ୍ତି କଥା କହୁଥିବା ବିରଳ ମଣିଷ ପାର୍ଟିର କିମ୍ବା ମାଟିର ହୋଇପାରନ୍ତି ନାହିଁ। ଆଉ ସେମାନଙ୍କର ମୁଖା ତଳରେ ଥିବା ଚେହେରା ପାଇଁ ସେମାନଙ୍କୁ ଇତିହାସ କ୍ଷମା ଦେବ ନାହିଁ। ପୂର୍ବରୁ ଦୈନିକ ସମ୍ବାଦପତ୍ର ସମ୍ବାଦର ଆମ ଘରର ହାଲଚାଲ ଲେଖାରେ ମମିତା ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ କ୍ୟାପ୍ଟେନ୍ ଦେଇଥିବା ବିବୃତ୍ତିକୁ ନେଇ ସରକାରଙ୍କ ଆଗରେ ରଖିଥିଲେ 10ଟି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ହତ୍ୟାକାଣ୍ଡରେ ଦୁଃଖିତ ଓ ମର୍ମାହତ କହୁଛନ୍ତି। ଜଣେ ବାପା ହିସାବରେ ଏ ଘଟଣାକୁ ତାଙ୍କୁ ବ୍ୟଥିତ କରୁଛି ବୋଲି କହୁଛନ୍ତି। ହେଲେ ମମିତାଙ୍କ ଘରକୁ କ'ଣ ପାଇଁ ଏ ଯାଏଁ ଗଲେ ନାହିଁ ଦିବ୍ୟଶଙ୍କର? ପ୍ରଶ୍ନ ନମ୍ବର 2, ବାୟୁସେନାର କର୍ମଚାରୀ ଭାବେ ନିଜେ ଆହତ ହେବେ ବରଂ ଅନ୍ୟକୁ କ୍ଷତି ଦେବେ ନାହିଁ ବୋଲି ଦିବ୍ୟଶଙ୍କର ବିବୃତ୍ତି ଦେଇଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କିଏ ଦୁଃଖ ପାଇଛି, କିଏ କ୍ଷତିଗ୍ରସ୍ତ ହୋଇଛି? ସଶସ୍ତ୍ର ବାହିନୀର ଲଢୁଆ ସୈନିକ ସାହସ ଓ ବଳିଦାନର ଆଦର୍ଶ କୁଆଡ଼େ ଗଲା? ପ୍ରଶ୍ନ ନମ୍ବର 3, ମନ୍ତ୍ରୀ କ'ଣ ଜାଣିନାହାନ୍ତି ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିବା ଯାଏଁ ଘଟଣାର ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ? ପ୍ରଶ୍ନ ନମ୍ବର 4, ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଯଦି ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ ତାହେଲେ କଲେଜ ପ୍ରସଙ୍ଗରେ ଦିବ୍ୟଶଙ୍କରଙ୍କ ପ୍ରତି ଅନ୍ୟ ମାପଦଣ୍ଡ ଲାଗୁ ହେଉନାହିଁ କି? ପ୍ରଶ୍ନ ନମ୍ବର 5, ମନ୍ତ୍ରୀ ଗଣମାଧ୍ୟମକୁ ନୈତିକତାର କଥା କହୁଥିବା ବେଳେ ନୈତିକତାର ମୂଲ୍ୟବୋଧ କ'ଣ ଗୋଟିଏ ପକ୍ଷ ପାଇଁ କି, ନିଜ ପକ୍ଷର ମୂଲ୍ୟବୋଧ କୁଆଡ଼େ ଗଲା? ପ୍ରଶ୍ନ ନମ୍ବର 6, ପ୍ରମାଣ ହେଲେ ମନ୍ତ୍ରୀ ପଦରୁ ସନ୍ୟାସ ନେବା କଥା କହୁଛନ୍ତି, ତତ୍କାଳୀନ ରେଳମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ, ଅତନୁ ସବ୍ୟସାଚୀ ନାୟକ ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ, ଏମାନଙ୍କ ବିରୋଧରେ କ'ଣ ପ୍ରମାଣ ଥିଲା? ପ୍ରମାଣ ଖୋଜିବା ଦାୟିତ୍ୱ ପୁଲିସର ନା ସାଧାରଣ ନାଗରିକଙ୍କର? ପ୍ରଶ୍ନ ନମ୍ବର 7, ମଣିଷ ଅସହାୟ ହେଲେ ଭଗବାନଙ୍କ ଶରଣାପନ୍ନ ହୁଏ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମା ମାଣିକେଶ୍ୱରୀଙ୍କୁ ତାଙ୍କ ସପକ୍ଷରେ ନେବାକୁ ଭୁଲି ନାହାନ୍ତି। ମନ୍ତ୍ରୀଙ୍କ ସପକ୍ଷରେ ଏତେ ବଡ଼ ବଡ଼ ଲୋକ ଥିବାବେଳେ ମନ୍ତ୍ରୀ ଅସହାୟ ମନେ କରୁଛନ୍ତି କାହିଁକି? ପ୍ରଶ୍ନ ନମ୍ବର 8, ଯଦି ବିବାଦୀୟ ହୋଇଥିବା ମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମକୁ ଗଲେ ନାହିଁ ତେବେ ସେ ମନ୍ତ୍ରୀ ସଭାରେ ରହିବେ କେମିତି? ପ୍ରଶ୍ନ ନମ୍ବର 9, ଖୋଦ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସରକାରୀ ବାସଭବନରେ ନ ରହି ଅନ୍ୟ ବନ୍ଧୁଙ୍କ ଘରେ ରହୁଛନ୍ତି, ଯଦି ଜଣେ ରାଜ୍ୟର ଗୃହମନ୍ତ୍ରୀ ଅସୁରକ୍ଷିତ ତାହେଲେ ସେ ଅନ୍ୟକୁ ସୁରକ୍ଷା ଦେବେ କିଭଳି? ପ୍ରଶ୍ନ ନମ୍ବର 10, ଅତନୁଙ୍କ ବେଳେ ଗୋଟିଏ ମାପଦଣ୍ଡ, ଆଉ ଦିବ୍ୟଶଙ୍କରଙ୍କ ସମୟରେ ଆଉ ଏକ ମାପଦଣ୍ଡ ଲାଗୁ ହେଲା ଭଳି ଲାଗୁ ହେଉନାହୁଁ କି? ସୌମ୍ୟରଞ୍ଜନଙ୍କ ଏହି ଆର୍ଟିକଲକୁ ନେଇ ବିଜେଡିର କୌଣସି ତୁଙ୍ଗ ନେତା କିମ୍ବା ମୁଖପାତ୍ର ଗଣମାଧ୍ୟମରେ ମୁହଁ ଖୋଲିନଥିବା ବେଳେ କେବଳ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ସୋସିଆଲ ମିଡିଆରେ ଖୋଲିଥିଲେ ମୁହଁ। ଆଉ ଏବେ ସମ୍ବାଦପତ୍ରର ଅଷ୍ଟବକ୍ର କିଏ ତାହା ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।